ଆକ୍ଟ୍ରେସ୍ ନ ହେଇକି ଗୋଟେ ଡ୍ୟାନ୍ସର ହେଇଥାନ୍ତି, ମୋ ପର୍ସନାଲିଟି ତମ ପରି ଥାନ୍ତା। ସିରିୟସ୍ଲି ମୁଁ ତମ ପର୍ସନାଲିଟିର, ତମ ଡ୍ୟାନ୍ସର ଗୋଟେ ବହୁତ ବଡ଼ ଫ୍ୟାନ୍, ବିକଜ୍ ଆମେ ଆଗରୁ ଇଭେଣ୍ଟସ୍ କରିଛେ ଆଣ୍ଡ ତମ ଡ୍ୟାନ୍ସିଂ ଷ୍ଟାଇଲ୍ ସମସ୍ତଙ୍କଠୁ ଅଲଗା, ବହୁତ ବଢ଼ିଆ ଲାଗେ। ଥ୍ୟାଙ୍କ ୟୁ। ଯେ ତମ ଭିତରେ ନା ସେ ହିରୋଇକ୍ କ୍ୱାଲିଟିଟା ଅଛି, ହିରୋ ନାଚିଲା ଭଳିଆ ତମେ ଅଧିକା ନାଚୁଛ। ଥ୍ୟାଙ୍କ ୟୁ।